ଜଗନ୍ନାଥ, ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଏ ମାଳିକାର କଥାବସ୍ତୁକୁ ନେଇ ଆମର ନୂଆ ଅଧ୍ୟାୟ ଆପଣମାନଙ୍କ ଆଗରେ ମାଳିକାର କଥା। ଭକ୍ତବନ୍ଧୁ, ଦିନକୁ ଦିନ ଆୟୁଷ କ୍ଷୟ ହେଉଛି କଳିଯୁଗର। ମହାପୁରୁଷ ଲେଖିଥିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ସତ୍ୟ ହୋଇଛି ମାଳିକା। ଆଉ ପ୍ରକୃତରେ ଆଉ ସମୟ ନାହିଁ, ବେଳ ଆଗରୁ ସେଇ ସୃଷ୍ଟିକର୍ତ୍ତା ଭଗବାନ ଜଗନ୍ନାଥଙ୍କୁ ଭଜନ କରିବା ପାଇଁ ପ୍ରତ୍ୟେକଟି ପୁରାଣ ଆଜି ଚେତାବନୀ ଦେଉଛି। ମହାପ୍ରଭୁଙ୍କ ଛଡ଼ା ଗତି ନାହିଁ, ମୁକ୍ତି ନାହିଁ ଜୀବର। ତେଣୁ ମହାପୁରୁଷ ଲେଖିଛନ୍ତି, କଳିଯୁଗ ଭିତରେ ଚେତୁଆ ଭକ୍ତ ଏହା ଜାଣି ତାଙ୍କର ଇଷ୍ଟପ୍ରାଣ ପ୍ରଭୁଙ୍କୁ ଭଜନ କରି ଚାଲିଛନ୍ତି। ଜାଣିଛନ୍ତି, ସଂସାର ହେଉଛି ଅସତ୍ୟ, ସତ୍ୟ କେବଳ ଜଗନ୍ନାଥ। ମଣିଷ ଯାହା ଉପରେ ଭରସା କରେ, ସେ ହିଁ ବିଶ୍ୱାସରେ ବିଷ ଦିଏ। ଏ କଥା ସମସ୍ତେ ଜାଣିସାରିଲେ। କିନ୍ତୁ ଯାହା ଉପରେ ବିଶ୍ୱାସ କଲେ ମଣିଷ ସେ ଅମରତ୍ୱ ପ୍ରାପ୍ତି ହେବା ସହିତ ତାଙ୍କରି ଚରଣାରବିନ୍ଦ ତଳେ ସର୍ବସୁଖ ପାଏ, ସେ ହେଉଛନ୍ତି ଜଗନ୍ନାଥ, ଯିଏ ଭରସା ଆଉ ବିଶ୍ୱାସକୁ କେବେ ହେଲେ ଖଣ୍ଡନ କରନ୍ତି ନାହିଁ। ଅଖଣ୍ଡ ସୁଖକୁ ଯିଏ ପ୍ରଦାନ କରନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଏଥିପାଇଁ ଚେତୁଆ ଭକ୍ତମାନେ ଆରମ୍ଭରୁ ପ୍ରଭୁଙ୍କ ଚରଣରେ ଶରଣ ନେଇଛନ୍ତି, କାହିଁକି ନା ପ୍ରଭୁ ବିନା ମୁକ୍ତି ନାହିଁ ଆଉ ଗତି ବି ନାହିଁ। ଆଜି ମାଳିକାର କଥାବସ୍ତୁ ଉପରେ ଚକଡ଼ା ମଡ଼ାଣରେ ମହାପୁରୁଷ ଲେଖିଛନ୍ତି। ସେ ଠାରଗାର ଚକଡ଼ା ମଡ଼ାଣରେ ଲେଖିଛନ୍ତି, ଚେତୁଆ ଭକ୍ତମାନେ କିଭଳି ଭାବରେ କଳିଯୁଗରେ ଥିବେ। ପୁନଶ୍ଚ ମହାପୁରୁଷ ଯେଉଁ କଥାକୁ ଲେଖିଛନ୍ତି, ଆମେ ଆପଣମାନଙ୍କ ଆଗରେ ଆଲୋଚନା କରିବୁ। କହିଲେ, ସତ୍ୟଯୁଗ ଆଦ୍ୟ ହୋଇବ ଶୁଭ ଯୋଗେ ପ୍ରବେଶ, ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ। 4,32,000 ବର୍ଷ ଆୟୁଷରୁ, ପାପର ଭାରରୁ ମାତ୍ର 5000 ବର୍ଷ କଳି ଭୋଗ ହେବ। ଆଉ ତ ସହିତ କହିଲେ, ସିଦ୍ଧ ସାଧୁମାନେ ବସିବେ ସଭା ଆରମ୍ଭ କରି, ଶେଷେ ଭକତଙ୍କୁ ରଖିବେ ପଟୁଆର ଆବରି। କହିଲେ, ସିଦ୍ଧ ସାଧୁମାନେ ଯେତେବେଳେ ମେଳ ମେଳ ହେବେ, ଚାରି ଦଳ ଯେତେବେଳେ ସୃଷ୍ଟି ହେଇଯିବ କଳିଯୁଗରେ, ଜାଣିବେ ଆଉ କଳିଯୁଗର ବେଶୀ ଆୟୁଷ ନାହିଁ। ଆପଣ କହିବେ, ଚାରି ଦଳ କ'ଣ? ମହାପ୍ରଭୁଙ୍କର ଜଗନ୍ନାଥଙ୍କର କୃପା ପାଇ ଅଚ୍ୟୁତାନନ୍ଦ ମହାପୁରୁଷ ଚାରି ଦଳର ସୃଷ୍ଟିକର୍ତ୍ତା। ସେ କ'ଣ ବାହାର କରିଥିଲେ ଦଳ? ଗୋଟିଏ ଦଳ ହେଉଛି କୋଠ ଦଳ, ଗୋଟିଏ ଦଳ ହେଉଛି ଗହଣ ଦଳ, ଆଉ ଗୋଟିଏ ଦଳ ନିତ୍ୟ ଦଳ, ଆଉ ପଦ୍ମ ଦଳ। ଇଏ ଚାରି ଦଳ ଯେତେବେଳେ ସାରା ଓଡ଼ିଶା ନୁହଁ, ଭାରତ ବର୍ଷରେ ବ୍ୟାପିବ ଆଉ ସାଧୁ ସନ୍ଥମାନେ ମେଳମେଳ ହେବେ, ଜାଣିବେ ଆଉ କଳିଯୁଗର ବେଶୀ ସମୟ ନାହିଁ। ଭକ୍ତବନ୍ଧୁ, ସେ ଦଳ ଏବେ ଚାରିଆଡ଼େ ନିଜର କାର୍ଯ୍ୟ କରୁଛି। ପରୀକ୍ଷାର ସମୟ ଆସିଗଲା। ବହୁ ସମୟ ଈଶ୍ୱର ଆମକୁ କ୍ଷମା କରିଦେଲେଣି, ଏବେ ପରୀକ୍ଷାର ସମୟ। ଠକି ଦେଇପାର ତୁମେ କୋର୍ଟ କଚେରୀରେ, ଠକି ଦେଇପାର ତୁମେ ରାଜ ଦରବାରେ, ଠକି ନପାର କେବେ ବିଭୁ ଦରବାରେ। ପ୍ରଭୁଙ୍କ ପାଖରେ କେବେ ଠକି ପାରିବନି। ଏବେ ସମୟ ଆସିଛି, ପ୍ରଭୁ ପରୀକ୍ଷା ନେବେ। ଆଉ ସେ ପରୀକ୍ଷାରେ ଆମର ଶୂନ ତ ନିଶ୍ଚିନ୍ତ ମିଳିବ ରେଜଲ୍ଟ, କାହିଁକି ନା ଆମେ ସବୁବେଳେ ଠକି ଚାଲିଛେ, ସମୟକୁ ଠକି ଚାଲିଛେ। ମହାପୁରୁଷ କହୁଛନ୍ତି, କହିଲେ, ଶେଷେ ଭକତଙ୍କୁ ରଖିବେ ପଟୁଆର ଆବୋରି, ସିଦ୍ଧ ସାଧୁମାନେ ବସିବେ ସଭା ଆରମ୍ଭ କରି। ଯେତେବେଳେ ସିଦ୍ଧ ସଭା ଆରମ୍ଭ ହେବ, ପଟୁଆର ଆବୋରିକି ଭକ୍ତମାନଙ୍କୁ ମହାପ୍ରଭୁ ରକ୍ଷା କରିବେ। ଖାଲି ସେତିକି ନୁହଁ, କହିଲେ, ଘୋର କଳି ମହାଭାରତ ଲୀଳା ଉଦୟ ହେବ, ଅନାହୁତି ଧ୍ୱନି ଶବଦେ ତିନି ପୁର କମ୍ପିବ। କହିଲେ, ଘୋର କଳିକାଳରେ ମହାଭାରତ ଲୀଳା ଉଦୟ ହେବ। ଏ ଲୀଳା ସବୁ ହେଇନି ଭକ୍ତବନ୍ଧୁ। ଅନେକ କୁହନ୍ତି, ମାଳିକା କେବଳ ହେଇସାରିଲା ପରେ ବକ୍ତାମାନେ କହୁଛନ୍ତି। ବିଲକୁଲ ନୁହେଁ। ମହାଭାରତର ଯେଉଁ ଅଛି ଓଳିକ ବାକି, ତାହା ପୂର୍ଣ୍ଣ ହେବ ଆଉ ମହାଭାରତ ଲୀଳା ହେବ। ଅନାହୁତି ଧ୍ୱନିରେ ଶବ୍ଦରେ କମ୍ପିବ, ଅର୍ଥାତ୍ ଏତେ ଭୟଙ୍କର ଶବ୍ଦ ହେବ, ଚାରି ଦିଗ କମ୍ପିଯିବ। ଆଉ ତ ସହିତ କହିଲେ, ହରି ଭଜନରେ ମାତିବେ ହରି ଭକତ ମାନେ, ହରସ ହୋଇଣ ଦେଖିବ ଦୁଃଖୀ ଦରିଦ୍ର ଜନେ। କହିଲେ, ଅନେକ ହରି ଭଜନରେ ମାତିବେ। ମହାପୁରୁଷ ଲେଖିଥିଲେ ମାଳିକାର କଥା, ସତ୍ୟ ହେଲାଣି। ଭକ୍ତବନ୍ଧୁ, କେଉଁ କଥା ସତ୍ୟ ହେଇଛି? କହିଲେ, ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ। କହିଲେ, ପ୍ରତି ଗ୍ରାମରେ କ'ଣ ହବ ନା, ଡାହାଣୀ ଚିରକୁଡ଼ି ମାତିବା ସହିତ ସେଇ ସମୟ ଭିତରେ ତାକୁ ନଷ୍ଟ କରିବା ପାଇଁ ଦୁଷ୍ଟ ଶକ୍ତିକୁ ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଆଉ ଲୋକେ ମାତିବେ ମୋ ନାମ ପ୍ରେମରେ। ଲୋକମାନେ ମୋ ନାମ ପ୍ରେମରେ ମାତିବେ। ଦେଖନ୍ତୁ, ଏମିତି କେଉଁ ଗାଁ ନାହିଁ ଯେଉଁ ଗାଁରେ ହୋମ ଯଜ୍ଞ ହେଉନଥିବ। ସବୁ ଗାଁରେ ନିଶ୍ଚିନ୍ତ ହୋମ ଯଜ୍ଞ ହେଉଛି, ଆଉ ତା ସହିତ ନାମ ମଧ୍ୟ, ଅଷ୍ଟପ୍ରହରୀ ନାମ ହେଉଛି। ଭକ୍ତବନ୍ଧୁ, ଅନେକ ଜାଗାରେ ଅଷ୍ଟପ୍ରହରୀ ନାମ ଯଜ୍ଞରେ ଲୋକମାନେ ମାତିଛନ୍ତି। ଆଉ କଳିଯୁଗର ଶେଷ ଆୟୁଷ କ୍ଷୟ ହୋଇ ଚାଲିଛି, ମହାପୁରୁଷ କହୁଛନ୍ତି। ଆଉ ଏପଟେ 5000 ବର୍ଷ ମଧ୍ୟ ଭୋଗ ସରିଲାଣି। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା, ସତ୍ୟ ହୋଇଛି ମାଳିକା। ଆଉ ଗୋଟିଏ ପରେ ଗୋଟିଏ ସତ୍ୟତାକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ପ୍ରମାଣ ଦେବୁ ଏଇ ଚ୍ୟାନେଲ ମାଧ୍ୟମରେ। ବିଲକୁଲ ଯେଉଁ କଥାକୁ ଆଲୋଚନା ହେଇନି, ସେ କଥାକୁ ଆଲୋଚନା କରିବୁ ଦିବାକର ଭକ୍ତି ଅର୍ଘ୍ୟ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜି ସେୟାର କରନ୍ତୁ, ଆଗକୁ ପଠାନ୍ତୁ। ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକା ଶୁଣିବାକୁ ଯଦି ଇଚ୍ଛା ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।